ଏଇଟା ହେଉଛି ଯେଉଁ ତୁଳସୀ ପତ୍ର ଅଦା ଗୋଲମରିଚ ପିମ୍ପଳି ସବୁର ହେଲା ମିଶ୍ରଣଟା। ତାକୁ ଥଣ୍ଡା କାଶ ହେଉଛି ମୁଁ ତାକୁ ଦେବି ହେଲା। ଦେଖିବ କେମିତି ଏଇଟାକୁ କେମିତି ଟେଷ୍ଟି ବୋଲି କହିବ। ସେ ରାଗ ହେଇଛି କିନ୍ତୁ ଟେଷ୍ଟି ବୋଲି କହିବ। ମୁଁ ଯାହା ବି ରାନ୍ଧେ ତାକୁ ଭଲ ଲାଗୁ ନ ଲାଗୁ ସେ କହିବ ମାମା ଟେଷ୍ଟି। କେମିତି କରିବ ମୁଁ ଦେଖାଉଛି। ଆରେ କେମିତି ହେଇଛି ମାମା, କେମିତି ହେଇଛି? ଯାଅନା ଯାଇକି କେମିତି ପାଣି ପିଇଦେବ। ମୁଁ ଜାଣିଛି ଏଗୁଡ଼ା ମୋ ରାଗ ହେଇଛି। ସିଏ ମୋତେ କହୁଛି ମାମା ଟେଷ୍ଟି ହେଇଛି। ଶୁଣିକିନା ମୁଁ ମାମା କେମିତି ହେଇଛି, ମାମା କେମିତି ହେଇଛି, ଏମିତି ରାଗରେ ରାଗିକି କେ ଟେଷ୍ଟି କ'ଣ କହିବୁ। ମାନେ ଏମିତି କେଉଁ ଜିନିଷ ନାହିଁ ଯେଉଁ ଜିନିଷଟା ସେ ମୋତେ କହିବ ମାମା ତୁମେ ଭଲ ବନେଇନ। କ'ଣ କହିବି ମୋ ଗେଲୁଟାକୁ ମୋ ଧନୁଟା ଏଇଟା।